ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନରେ ପ୍ରତିକ୍ରିୟା ଦେଲେ କପିଲ ଦେବ। କହିଲେ, ଭାରତୀୟ ଖେଳାଳିଙ୍କୁ ଗର୍ବୀ ଆଉ ଘମଣ୍ଡି କରିଦେଇଛି ଟଙ୍କା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଲଜ୍ଜାଜନକ ପରାଜୟ ପାଇଁ ପୂର୍ବତନ ଅଧିନାୟକ କପିଲ ଦେବ ଭାରତୀୟ ଦଳକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଖେଳାଳିମାନେ ଆଇପିଏଲରେ ପାଇଥିବା ଟଙ୍କାକୁ ନେଇ ଅହଙ୍କାରରେ ବୁଡ଼ି ରହିଛନ୍ତି। ଏଥିପାଇଁ 1983 ବିଶ୍ୱକପ୍ ବିଜେତା କପିଲ ଦେବ ଖେଳାଳିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ସମସ୍ତଙ୍କର ବିବାଦ ଅଛି, କିନ୍ତୁ ସେମାନଙ୍କୁ ଭୁଲି ଦଳ ପାଇଁ ଖେଳିବାକୁ ପଡ଼ିବ। 1983 ମସିହାରେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଜିତିଥିବା ପୂର୍ବତନ ଅଧିନାୟକ କପିଲ ଦେବ ଦି ସପ୍ତାହ ସହିତ ଆଲୋଚନା କରି ଟିମ୍ ଇଣ୍ଡିଆ ଖେଳାଳିଙ୍କ ଉପରେ ମତାମତ ଦେଇଥିଲେ। ସେ କହିଛନ୍ତି, ସମସ୍ତଙ୍କ ମଧ୍ୟରେ ପାର୍ଥକ୍ୟ ଅଛି, କିନ୍ତୁ ଏହି ଭାରତୀୟ ଖେଳାଳିଙ୍କ ବିଷୟରେ ଗୋଟିଏ ଭଲ କଥା ହେଉଛି ସେମାନଙ୍କର ଆତ୍ମବିଶ୍ୱାସ ରହିଛି। କପିଲ ଦେବ ଏତିକିରେ ଶାନ୍ତ ହୋଇନଥିଲେ। ସେ କହିଛନ୍ତି ଯେ ଖେଳାଳିମାନେ ନିଜକୁ ଜ୍ଞାନୀ ବୋଲି ଭାବନ୍ତି, ଯେଉଁମାନେ ସବୁକିଛି ଜାଣନ୍ତି। ସେମାନେ କୌଣସି ବରିଷ୍ଠଙ୍କଠାରୁ ପରାମର୍ଶ ଲୋଡ଼ିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ସେ କହିଛନ୍ତି ଯେ ସବୁକିଛି ଜାଣିବାର ଅହଙ୍କାର ଖେଳାଳିଙ୍କ ଭିତରେ ଆସିଛି। ସୂଚନାଯୋଗ୍ୟ ଯେ ଦିନିକିଆ ସିରିଜରେ ୱେଷ୍ଟଇଣ୍ଡିଜ୍ ଭାରତୀୟ ଦଳକୁ ଏକ ବଡ଼ ଝଟକା ଦେଇଛି। ପ୍ରଥମ ଦିନିକିଆରେ ହାରିବା ପରେ ଫେରିଥିବା କାରବିଆନ ଦଳ ଦ୍ୱିତୀୟ ଦିନିକିଆରେ ଭାରତକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତ 181 ରନ୍ ସଂଗ୍ରହ କରିଥିଲା। ଏଥିସହିତ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଛି। ଦ୍ୱିତୀୟରେ ଭାରତ ଅନେକ ପରୀକ୍ଷଣ କରିଥିବାର ଦେଖିବାକୁ ମିଳିଥିଲା।